नमस्कार मु आज आपण एक नुआ वीडियो गोटे नुआ जगार मो सांगरे अच्छा भाई ना कौन कहले बुदानंद घड़ी आज्ञा आपणकर कौन प्रोडक्शन हो आमर जनरली प्रोडक्शन हूँ अल्ट्रा कब्जा अलमारी गेट एंड ग्रिल बॉक्स स्टील बॉक्स मैंने एक्सेट्रा एक्सेट्रा बहुत किसी काम हो आपण कंपनी फार्म ना मोर फार्म ना हूँ शीतल स्टील इंडस्ट्रीज शीतल स्टील इंडस्ट्रीज ना गोटे छोटिया विलेज लेवल इंडस्ट्री आपको कहुई पार आपको आपने पारे एवं ये इंडस्ट्री सी गोटे नुआ जिनस जोटा इंटरनेशनल नेशनल मार्केट बड़ बड़ कंपानी या कि छोट मेसीन मध्यम से तैयारी से प्रडक्ट को आम देखापी जावा से कौन कौन केमी या आम बुझा आसत जा जनरली आमको ये मशीन साहजरे कटिंग करके बनवाक पड़े ये मशीन ये आम पावर प्रेस मशीन पावर प्रेस मशीन अच्छा ये मशीन द्वारा ये जो फुटा सब मशीन द्वारा ये कटिंग साइड कटिंग एंड राउंड कटिंग सब हेले हमर इटा कोनी ଏଇଟା ହେଉଛି କବ୍ଜା ଯେଉଁଟା କବାଟରେ ଲଗେଇକି ଆମେ ଚାବି ପକାନ୍ତି ଲକ୍ ଦେଇଛେ ତାପରେ ଆମେ ବାହାରକୁ ଯାଆନ୍ତି ଏଇଟା ଗୋଟେ ତାର ଲକ୍ ଏଇଟା ୟାଦରେ ଏମିତି ଲାଗିବ ଲାଗିସାରିଲା ପରେ ଯେମିତି ଏଇଠି ଚାବିଟା ପଡ଼େ ଆମେ ଦୁଇଟା ଅଂଶ ଲଗାଇ ଏଇଟା ପୁଣି ହୋଲ୍ଡିଂ ହେଇକି ତାର ଦୁଇଟା କେନା ବାହାରିବ ଏବଂ ଏ ଯେଉଁ ଦୁଇ ସାଇଡ଼ରେ ଦୁଇଟା କାରଣ ଏ ଯେଉଁ ଫୁଟା ଏସବୁ ଜିନିଷ ସବୁଗୁଡ଼ାକ ଇଏ ଏଇ ମେସିନ୍ର ପ୍ରେସ୍ ମାଧ୍ୟମରେ ହେଉଛି ଏବଂ ଏ ମେସିନ୍ର ବିଭିନ୍ନ ଡାଇ ଲାଗିଛି ଆଜ୍ଞା କେମିତି କ'ଣ ଏଇଟା କେତେଟା ଡାଇ ଡାଇ ହେଲେ ଜେନେରାଲି ଆମର ଏ ପ୍ରଡକ୍ସନ୍ କରିବା ପାଇଁ ଆମକୁ ପାଞ୍ଚଟା ଡାଇ ଲାଗେ ଗୋଟେ ରାଉଣ୍ଡ ସେପ୍ କଟିଂ ମିଡିଲ୍ କଟିଂ ଆଣ୍ଡ ସାଇଡ୍ କଟିଂ ମେନ୍ କଟିଂ ପାଞ୍ଚଟା ଡାଇସ୍ ହେଲେ ଗୋଟେ ଡାଇସ୍ରେ ଗୋଟେ ପ୍ରଡକ୍ଟ ଆମର କମ୍ପ୍ଲିଟ୍ ହୁଏ ଆଚ୍ଛା ଏଇଟା କେମିତି କ'ଣ ଡାଇଟା ମୁଁ ଏବେ ଆପଣଙ୍କୁ ଦେଖାଉଛି ଡାଇଟା ହିଁ କେମିତି ସାଇଡ୍ କଟିଂ କ'ଣ ହେଉଛି ରନିଂ ଏବେ ମେସିନ୍ଟା ଚାଲିଲା ଚେଞ୍ଜ ହେଲେ ପ୍ରଡକ୍ଟଟା ଆସିବ ଇଏ ମେସିନ୍ଟା ଏମିତି ଇଲେକ୍ଟ୍ରିରେ ଚାଲୁଛି ଡାଇଟା ହେଲା ଏ ସାଇଡ୍ କଟିଂଟା ହେଲା ପୁଣି ମିଡିଲ୍ କଟିଂଟା କେମିତି ହେବ ମିଡିଲ୍ କଟିଂରେ ଡାଇସ୍ ଚେଞ୍ଜ କଲା ପରେ ମିଡିଲ୍ କଟିଂ କ'ଣ ଡାଇସ୍ ଲଗେଇଲେ ମିଡିଲ୍ କଟିଂ ସେ ମିଡିଲ୍ ଏମିତି ଥୋଇଦେଇକି ତା ଭିତରେ ମଝିରେ କଟିଂ ବାହାରିବ ପୁରା ଲାଇନ୍ଟା କଟିଛି ତାର କଟିସ୍ ନିଶ୍ଚିତ ଭାବରେ ଏହା ଏକ ଅଳ୍ପ ନିଜ ଘରେ ରହିକି ଗୋଟେ ଅଳ୍ପ ଖର୍ଚ୍ଚରେ ଗୋଟେ ଇଣ୍ଡଷ୍ଟ୍ରି ଆପଣ ଏବେ ମେସିନ୍ଟା ବନ୍ଦ କରିଛନ୍ତି ଆମେ ଆଉ କ'ଣ ୟାର ମେସିନ୍ର କେତେ ମେଣ୍ଟେନାନ୍ସ କେମିତି କ'ଣ ଏଇ ବାବଦରେ ଟିକେ ଜଣାଇବୁ ମେଣ୍ଟେନାନ୍ସ କିଛି ନାହିଁ ପ୍ରପର୍ ମେଣ୍ଟେନାନ୍ସ ଆମକୁ କରିବାକୁ ପଡ଼ିବ ଡାଇସ୍ର ନହେଲେ ଆଉ କିଛି ମେଣ୍ଟେନାନ୍ସ ନାହିଁ ଇଲେକ୍ଟ୍ରିକ୍ କନଜମ୍ପସନ୍ ବି ବହୁତ କମ୍ ତ ଆପଣ ୟୁଜ୍ ଉପରେ ଡିପେଣ୍ଡ କରୁଛି ଡାଇସ୍ ହିଁ ତା'ର ମେଣ୍ଟେନାନ୍ସ ଆଉ କିଛି ମେଣ୍ଟେନାନ୍ସ ଇଏ ହେଲା ତା'ର ଡାଇସ୍ର ମେଣ୍ଟେନାନ୍ସ କ'ଣ ତା ଧାର କମିଯିବ ଧାର କମିଯାଏ କଟିଲା କଟିଂ ହେଲା ପରେ ଯେମିତି ଧାର କମ ସେଇଟା ଆମ ଲେଥ୍ରେ ଆଉଥରେ ହୁଏ ପ୍ଲସ୍ ବେଶୀ ଧାର ହେଲେ ପୁଣି ନ୍ୟୁ ଡାଇସ୍ ଛୁରୀ ଡାଇସ୍ ଗୁଡ଼ା ଶିଖିବା ଏବେ ଆମେ ଡାଇସ୍ ଗୁଡ଼ା ଟିକେ ଦେଖିବା ପ୍ରତ୍ୟେକ ଡାଇସ୍ରେ ୱାନ୍ ଟାଇପ୍ ଅଫ୍ କଟିଂ ହୁଏ କଟିଂ ହେଲା ପରେ ଏଇଟା ଗୋଟେ ଡାଇସ୍ ଏଇଟା ରାଉଣ୍ଡ କଟିଂ ହୁଏ ଏଇଟା ରାଉଣ୍ଡ କଟିଂ ହୁଏ ପ୍ଲସ୍ ଏଇଟା ମିଡିଲ୍ ଚ୍ୟାନେଲ୍ଟା ଯେଉଁ ମିଡିଲ୍ଟା କଟିଂ ସେଇଟା କଟିଂ ହେବ ଏମିତି ଭେରାଇଟି କଟିଂ ଏଇଟା ହୋଲ୍ ଡାଇସ୍ଟା ହୋଲ୍ ଡାଇସ୍ ମିଡିଲ୍ ହୋଲ୍ ଡାଇସ୍ ଏମିତି ଡାଇସ୍ରେ ଏଇଟା ସବୁ ଆମେ ୟୁଜ୍ ଏଇଟା ମେନ୍ ଫ୍ଲାଟ୍ କଟିଂ ଡାଇସ୍ ଏହାକୁ କୁହାଯାଏ ଏତିକି ବ୍ୟବହାର ଆମେ କରିଥାଉ ଆଜ୍ଞା ପ୍ରତ୍ୟେକ ଦିନ ଯଦି ଏ ମେସିନ୍ ଆମେ ଚଲାନ୍ତି ପ୍ରତ୍ୟେକ ଦିନ କେତେ ଆମେ ଏଇଭଳିଆ ପ୍ରଡକ୍ସନ୍ କରିପାରିବା ଗୋଟେ ଆମକୁ ଆମେ ଚାରି ଆଠ ଘଣ୍ଟା କାମ ହେଲେ ଆପଣ ଗୋଟେ ଟନ୍ କାମ କରିଥାନ୍ତି ଦଶ କ୍ୱିଣ୍ଟାଲ ମାଲ୍ କାମ ମାନେ ଗୋଟେ କ୍ୱିଣ୍ଟାଲ କେତେ ହେବ ଗୋଟେ କ୍ୱିଣ୍ଟାଲ ଇଏ ଆପଣଙ୍କର ଆମର ଶହେ ପିସ୍ ଶହେ ପିସ୍ ଭଳିଆ
ମାନେ ଆଠଶହ ପିସ୍ ଭଳିଆ ପର୍ ଡେ ବାହାରି ପାରିବ ଏହାର ହୋଲସେଲରେ ଆପଣଙ୍କର ଚାହିଦା କ'ଣ କେତେ ମାର୍କେଟ କେମିତି ନା ଆର ମାର୍କେଟ ବହୁତ ଭଲ ଚାହିଦା ବି ଅଛି ସବୁ ହୋଲସେଲ ମାର୍ଜିନ ମାର୍ଜିନ ବେପାର ଘଟେ ଯାହା ଦିନ ମୋର ମେଣ୍ଟେନାନ୍ସ ହେଇଯିବ ଏବେ ଆମେ ର ମେଟେରିଆଲ ଗୁଡ଼ାକ ଦେଖିବା ଫ୍ଲାଟ କୁହନ୍ତି ଏଇ ଫ୍ଲାଟର ଓଜନ କେତେ ହବ ପାଞ୍ଚ କିଲୋ ଛଅ କିଲୋ ଆସିବ ଛଅ କେ ଜି ଆସିବ ତାମାନେ ଏଥିରୁ ମିନିମମ୍ ବୋଧେ କୋଡ଼ିଏ ପିସ୍ ଭଳିଆ ଏଥିରୁ ତ ମୁଁ ସେ ଯଦି ଆମର କେହି ସବସ୍କ୍ରାଇବର କୌଣସି ଇଏ ଆପଣଙ୍କୁ ଫୋନ୍ କରନ୍ତି ତ ଆପଣ ତାଙ୍କୁ ଗୋଟେ ଏଇ ବାବଦରେ ଆଇଡ଼ିଆ ଦେବେ ଯେ ମେସିନ୍ କଷ୍ଟ କେତେ ପଡ଼ିବ ମେସିନ୍ ଆମ କଷ୍ଟ୍ୟୁମ୍ ପଡ଼ିଗଲା ସାଢ଼େ ଚାରି ଲକ୍ଷ ଟଙ୍କା ସରକାରଙ୍କର ଯେଉଁ ମୁଦ୍ରା ଲୋନ୍ ଯୋଜନା ସେଇ ଯୋଜନାରେ ଏଇ ମେସିନ୍ ଆସିଛି ଆଉ କ'ଣ ମେସିନ୍ ଏହା ସବୁ ବ୍ୟବହାର ହେଉଛି ସେ ତ ଅନ୍ୟାନ୍ୟ ମେସିନ୍ ଜଷ୍ଟ ଆମର ଆଲମିରା ଯୋଉ ପ୍ରଡକ୍ସନ ତାର କଲରିଂ କରିବା ପାଇଁ କମ୍ପ୍ରେସର କଲରିଂ ସ୍ପ୍ରେ ହେଇକି ବାହାରିବ ପ୍ଲସ୍ ଭେରାଇଟି ଅଫ୍ ଆଲମିରା ତିଆରି ହୁଏ ଆମର ମାନୁଫ୍ୟାକ୍ଚରିଂ ହେଉଛି ଡିଷ୍ଟ୍ରିଙ୍ଗ ଆଲମିରା ହେଉଛି ଏମିତି ସବୁ ଆମର ଏଇଟା ମାନୁଫ୍ୟାକ୍ଚରିଂ ହୁଏ ଆମେ ଫିଟିଂ ହୁଏ କମ୍ପ୍ଲିଟ୍ ପ୍ରଡ଼କ୍ଟ ହୁଏ ଏବଂ ଆଲମିରା ବି ଏହା ଭିତରେ ଫିଟିଂ କରିବା ଆମର ପ୍ରଡ଼କ୍ସନ୍ ହୁଏ ତ ମୋଟାମୋଟି ଭାବରେ ଏଇଟା ଗୋଟେ ଇଣ୍ଡଷ୍ଟ୍ରି ଆପଣ କରୁଛନ୍ତି ଯେଉଁଥିରେ କି ଭିଲେଜ୍ ଲେବୁଲ୍ରେ କିଛି ଲୋକ ଆଚ୍ଛା ଏଥିରେ ଆପଣଙ୍କର କେତେ ଲୋକ ଏନ୍ଗେଜମେଣ୍ଟ ହେଇଛନ୍ତି ଆମର 15 ଜଣରୁ 16 ଜଣ ଅଛନ୍ତି ଏନ୍ଗେଜମେଣ୍ଟ ହେଇକି ଅଛନ୍ତି ଆଚ୍ଛା ତ ବଡ଼ ବହୁତ ବଢ଼ିଆ କଥା ତ ଆମେ ଏଇଭଳିଆ ଗୋଟେ ଛୋଟିଆ ଇଣ୍ଡଷ୍ଟ୍ରିରେ ଆମେ କିଛି ଲୋକଙ୍କୁ ଏନ୍ଗେଜ୍ କରିପାରୁଛନ୍ତି କିଛି ପ୍ରଡ଼କ୍ସନ୍ ବି କରାଇପାରୁଛନ୍ତି ଯାହାଦ୍ୱାରା କି ଆମ ଗାଁ ଏବଂ ଆମ ଓଡ଼ିଆ ପିଲାଙ୍କର ଉନ୍ନତି ହେବ ଏବଂ ଏ ଉନ୍ନତି ହେବା ସଙ୍ଗେ ସଙ୍ଗେ ଦେଶର ଉନ୍ନତି ହେବ ଯେଉଁ ଆମେ ଯେଉଁ ମୁଣ୍ଡ ଭିତରେ ଯେଉଁ କନସେପ୍ଟ ଥିଲା ସେ କନସେପ୍ଟଟି ମଧ୍ୟ କ୍ଲିଅର୍ ହେଇଯିବ ଏଭଳି ଭାବରେ ଏଇ ଇଣ୍ଡଷ୍ଟ୍ରିରେ ଆପଣଙ୍କର ହୋଲସେଲ୍କୁ ଯେଉଁ ମେଟେରିଆଲ୍ ଆପଣ ଦେଉଛନ୍ତି ତା'ର ହୋଲସେଲ୍ ପ୍ରାଇସ୍ କେତେ ହଁ ଆମର ହୋଲସେଲ୍ ପ୍ରାଇସ୍ ରହୁଛି 8,500 କ୍ୱିଣ୍ଟାଲ୍ କ୍ୱିଣ୍ଟାଲ୍ 8,500 ଆପଣ ଦେଉଛନ୍ତି ତ ସେମାନେ ପୁଣି ରିଟେଲର୍କୁ ତାଙ୍କ ପ୍ରାଇସ୍ରେ ଦେବେ ତ ନିଶ୍ଚିତ ଭାବରେ ଗୋଟେ ଦିନକୁ ଆପଣଙ୍କର ପ୍ରଡ଼କ୍ସନ୍ ହେଉଛି 6 କ୍ୱିଣ୍ଟାଲ୍ ନୁହେଁ କି 6 କ୍ୱିଣ୍ଟାଲ୍ 6 କ୍ୱିଣ୍ଟାଲ୍ ହେଲେ 6x48,000 ପର୍ ଡେ ଆପଣ ସେଲ୍ କରିପାରିବେ ଯଦି ମାର୍କେଟ୍ ଠିକ୍ଠାକ୍ ହୁଏ ନୁହେଁ କି ତ ମାର୍କେଟ୍ରେ ଆପଣଙ୍କର ପ୍ରୋବ୍ଲେମ୍ଟା କ'ଣ ରହୁଛି ପ୍ରୋବ୍ଲେମ୍ ବର୍ତ୍ତମାନ ତ ଆକ୍ଚୁଆଲି ସଟ୍ଡାଉନ୍ ପ୍ରୋବ୍ଲେମ୍ ଚାଲିଛି ମେନ୍ ପ୍ରୋବ୍ଲେମ୍ ନହେଲେ ଠିକ୍ଠାକ୍ ବେପାର ଅଛି ବିଜନେସ୍ ଠିକ୍ ଅଛି ପ୍ରଫିଟ୍ ବି ବହୁତ ବଢ଼ିଆ ଅଛି ମୁଁ ଭାବୁଛି ଆପଣମାନେ ବି ଯଦି ଏଇ ଟାଇପ୍ର କରନ୍ତି ଆଉ ବହୁତ ନିହାତି ଉପକୃତ ଇ ଯେଉଁ ହେଲା ଗୋଟେ ଆଇଟମ୍ ଆଉ କିଛି ଆଇଟମ୍ ଅଛି କି ଯେଉଁଟାକି ଆମର ଭିଲେଜ୍ ଲେବୁଲ୍ରେ କିଛି ପିଲା ଆରମ୍ଭ କରିପାରିବେ ହଁ ଆପଣଙ୍କର ଦୁନାପତ୍ର ନା ଦୁନାପତ୍ର ଛାଡ଼ନ୍ତୁ ଏଇ ଲୁହା ଆଇଟମ୍ ଉପରେ ଲୁହା ଆଇଟମ୍ ଗେଟ୍ ଆଣ୍ଡ ଗ୍ରିଲ୍ ଗେଟ୍ ଆଣ୍ଡ ଗ୍ରିଲ୍ ସମସ୍ତେ ସେଇଟା କରୁଛନ୍ତି ଆଉ ପ୍ଲସ୍ ଆପଣଙ୍କର କବ୍ଜା ଆଇଟମ୍ ଫୁଲ ଆଇଟମ୍ ଯଦି ପ୍ରେସ୍ କରି ଯେଉଁଟା ଯେଉଁ ଦିଆଯାଏ ଫୁଲ ଲେଟର୍ ବି ଆପଣ ମେସିନ୍ରେ ପ୍ରେସ୍ କରି ବାହାର କରିବେ ଏନି ଟାଇପ୍ ଅଫ୍ ଡିଜାଇନ୍ କପ୍ ପ୍ଲେଟ୍ କତୁରୁ ନେଇକି ଯଦି ଷ୍ଟିଲ୍ରେ ଆପଣ ପ୍ଲେଟ୍ କରିକି ଚାମଚ ଯଦି ବନେଇବେ ପ୍ଲସ୍ ଷ୍ଟ୍ରକ୍ଚର୍ ଆଇଟମ୍ ଉପରେ ଯଦି ପଞ୍ଚ ବାର କଟିଂ ହେଇପାରିବ ଇଲେକ୍ଟ୍ରି ଡିପାର୍ଟମେଣ୍ଟରେ ମୁଁ ପ୍ରାୟ ବହୁତ କାମ ତାଙ୍କର ଯେଉଁ ମୋଟା ମୋଟା ଏଙ୍ଗେଲ୍ ଆସୁଛି ସେଗୁଡ଼ା ସବୁ କଟିଂ ହେଇକି ଆଲମିରା ତାଙ୍କର ଯେଉଁ ଟ୍ରାନ୍ସଫର୍ମର ଯେଉଁ ବସେ ତାର ସେଟିଂ ଗୋଟେ ଗୋଟେ ଷ୍ଟାଣ୍ଡଟା ଟୋଟାଲି ଆମେ କମ୍ପ୍ଲିଟ୍ କରିକି ଦେଇପାରୁଛୁ ଏ ମେସିନ୍ ଦ୍ୱାରା ଇଲେକ୍ଟ୍ରିକ୍ ଯେତେ ମୋଟା ବି ଫ୍ଲାଟ୍ ହେଉ ତ ହୋଲ୍ କରି ତାଙ୍କ ସାଇଜ୍ର କଟିଂ କରିକି ଦେଇହେଉଛି ଠିକ୍ ଅଛି ଧନ୍ୟବାଦ ଆପଣଙ୍କୁ ପୁଣି ଥରେ ଗଡ଼େଇ ଭାଇ ତ ମୋର ଲକ୍ଷ୍ୟ ହେଉଛି ଯେ ଓଡ଼ିଆ ପିଲା ଜଣେ ମଣିଷ ହେଉ ଯଦି କେହି ଓଡ଼ିଆ ପିଲା ଆପଣଙ୍କୁ ସାହାଯ୍ୟ ମାଗନ୍ତି ଆପଣ ନିଶ୍ଚିତ ଭାବରେ ତାଙ୍କୁ ସାହାଯ୍ୟ କରିବେ କି ନିହାତି ନିହାତି ନିହାତି